ଚାହା ବେଶୀ ଟାଇମ୍ ମାରୁ ମାରୁ ଚାହା ଯଦି ତଳେ କ୍ଷୀର ପଡ଼ିଗଲା ତ ହେଉଥିବ ଚାହା ତାପ ସେ ଭେରାଇଟି ଷ୍ଟୋର 2 ମିନିଟ୍ରେ ମ୍ୟାଗି ବନିବ 2 ମିନିଟ୍ରେ ଚାହା ବନିବ କ୍ଷୀରି ଚା ନ କ୍ଷୀରି ଟିକେ ଜଳ ମିଶିଲା ଶିବଙ୍କ ଦେହରେ ଯେମିତି ଢଳା ଜଳ ଟିକେ ପାଣି ଟିକେ ମିଶିକି ଖେଳିଦେଲୁ କ୍ରିଷ୍ଟାଲ ଗୋଟେ ଦେ କାନ କାନ କହିଲା ତୁ ମୋତେ ଫେମସ୍ କରିଦେ ଭିଡ଼ିଓ ବନେଇ एमती ना कह पड़ो मुँह खोली वीडियो कर भल देखो वीडियो वीडियो मो चाटा के पानी बोतल अच्छे 10 टका चाटा बहुत बड़ा ले भितर जो कोल्ड ड्रिंक